ଛୋଟ ଗାଁରେ ଥିଲା ଜଣେ ଗରିବ ଛୁଆ। ତା ନାମ ଥିଲା ରଘୁ। ରଘୁର ବାପା କୃଷକ ଥିଲେ ଓ ମା ଗୃହିଣୀ ଥିଲେ। ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିଲା। କେବେ କେବେ ଦିନକୁ 2 ଓଳି ଖାଇବା ମଧ୍ୟ ମିଳିବା କଷ୍ଟକର ଥିଲା। ପ୍ରତିଦିନ ସକାଳୁ ଉଠି ରଘୁ ଗାଁର ସ୍କୁଲକୁ ଯାଉଥିଲା। ତାହା ପାଖରେ ପଇସା ନଥିବାରୁ ସେ ପୁରୁଣା ଖାତା, ବହି ଏବଂ ଚିରା ବ୍ୟାଗ୍ ନେଇ ସେ ପଢ଼ିବାକୁ ଯାଉଥିଲା। ସ୍କୁଲର ଛୁଆମାନେ ତାକୁ ଦେଖି ହସୁଥିଲେ, କିନ୍ତୁ ରଘୁ ସେମାନଙ୍କ କଥା ମନରେ ନେଉନଥିଲା। ସେ ଜାଣିଥିଲା ଯେ ଜ୍ଞାନ ହିଁ ଗୋଟିଏ ଜିନିଷ ଗରିବକୁ ମଧ୍ୟ ଲକ୍ଷ୍ମୀର ଦ୍ୱାରକୁ ନେଇଯାଇପାରେ। ସ୍କୁଲରୁ ଫେରିଲା ପରେ ସେ ଘର କାମରେ ମାଆଙ୍କୁ ସହଯୋଗ କରୁଥିଲା, ପିତାଙ୍କୁ ବିଲ କାମରେ ମଧ୍ୟ ସହଯୋଗ କରୁଥିଲା। ରଘୁର ସ୍ୱପ୍ନ ଥିଲା, ଏକ ଦିନ ମୁଁ ମା ବାପାଙ୍କର ଗରିବୀ ଦୂର କରିବି। ଏକ ଦିନ ସ୍କୁଲରେ ସାର୍ମାନେ କହିଲେ ଯେ ଜିଲ୍ଲା ସ୍ତରରେ ମେଧାବୃତ୍ତି ପରୀକ୍ଷା ହେବ। ଯିଏ ପ୍ରଥମ ହେବ ସେ ସ୍କଲାରସିପ୍ ପାଇବ ଏବଂ ଉଚ୍ଚଶିକ୍ଷା ପାଇଁ ସହାୟତା ମିଳିବ। ରଘୁ ଘରକୁ ଯାଇ ସେ ମା ବାପାଙ୍କୁ କହିଲା। ତା ପରଠୁ ରଘୁ ଆଉ ଅଧିକ ପରିଶ୍ରମ କରିବାକୁ ଲାଗିଲା। ସକାଳ 5ଟାରୁ ଉଠି ପାଠ ପଢ଼ୁଥିଲା ଓ ବାପା ମାଆଙ୍କୁ ବି ମଧ୍ୟ ସାହାଯ୍ୟ କରୁଥିଲା। ସେ ଅଧରାତି ପର୍ଯ୍ୟନ୍ତ ବି ପଢ଼ୁଥିଲା। ଏମିତି ସେ ସବୁଦିନ କରୁଥିଲା। ପରୀକ୍ଷାର ଦିନ ଆସି ପହଞ୍ଚିଲା। ରଘୁ ମା ବାପାଙ୍କ ଆଶୀର୍ବାଦ ନେଇ ପରୀକ୍ଷା ଦେବାକୁ ଗଲା। ମାସକ ପରେ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଲା। ରଘୁ ସ୍କୁଲରେ ଯାଇ ପହଞ୍ଚିଲା, ଦେଖିଲା ବୋର୍ଡ଼ ପାଖରେ ଭିଡ଼ ଲାଗିଛି। ରଘୁ ବୋର୍ଡ଼ ପାଖକୁ ଗଲା, ବୋର୍ଡ଼କୁ ଦେଖିଲା, ବିଶ୍ୱାସ କରିପାରିଲାନି। ତାର ନାମ ପ୍ରଥମ ସ୍ଥାନରେ। ଗୁରୁଜୀ ଓ ଗୁରୁମା ତାକୁ ଧନ୍ୟବାଦ ଜଣାଇଲେ। ଗୁରୁଜୀ ଓ ଗୁରୁମା କହିଲେ, ତୁମର କଠିନ ପରିଶ୍ରମ ଫଳପ୍ରଦ ହେଲା। ଘରକୁ ଫେରିଲା ପରେ ମା ବାପାଙ୍କୁ କହିଲା। ବାପା ମାଆଙ୍କ ଆଖିରେ ଲୁହ ଆସିଗଲା। ସେ ଲୁହ ଦୁଃଖର ନୁହେଁ, ଖୁସିର ଲୁହ। ରଘୁର ସଫଳତା ପ୍ରଥମ ପାହାଚ ଆରମ୍ଭ ହେଲା। ରଘୁ ସହରକୁ ଯାଇ ଉଚ୍ଚଶିକ୍ଷା କଲା। ସ୍କଲାରସିପ୍ର ସହଯୋଗରେ ସେ ପଢ଼ୁଥିଲା ସହିତ ହାଲୁକା କାମ ମଧ୍ୟ କରୁଥିଲା। ସେ କେବେ ବୋତଲ ବିକ୍ରି କରୁଥିଲା, କେବେ ହାଟରେ ବୁଲି ପୁସ୍ତକ ବିକ୍ରି କରୁଥିଲା। ସେ କେବେ ଲାଜ କରୁନଥିଲା। ସେ ମନେ ଭାବୁଥିଲା, ବାପା ମା ଏତେ କଷ୍ଟ ଦେଖିଛନ୍ତି, ମୁଁ ହିଁ ତାଙ୍କ କଷ୍ଟ ଦୂର କରିପାରିବି। ଯେତେ କଷ୍ଟ ହେଉ ପଛେ ସେ ପଢ଼ିବାର ସହିତ କାମ ମଧ୍ୟ କରୁଥିଲା। ବର୍ଷଗୁଡ଼ିକ ବିତିଗଲା। ପଢ଼ିବା ସରିବା ପରେ ସେ ଗୋଟିଏ ବ୍ୟବସାୟ ଆରମ୍ଭ କରିଦେଲା। ପରିଶ୍ରମର ଫଳ ତାର ଜୀବନକୁ ପରିବର୍ତ୍ତନ କରିଦେଲା। ସହରରେ ରଘୁ ନୂଆ ଅଫିସ୍ ଓ ନୂଆ କାର୍ଯ୍ୟାଳୟ ସବୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ରଘୁ କେବେ ନିଜର ଗାଁ, ନିଜର ଗରିବୀ ଦିନକୁ ଭୁଲିଲା ନାହିଁ। ସେ ନିଜର କମ୍ପାନୀର ଏକ ଅଂଶ ଗରିବ ଛୁଆମାନଙ୍କ ପାଇଁ ଦେଇଦେଲା। ସେ ଗାଁରେ ଗୋଟିଏ ବିଦ୍ୟାଳୟ ଖୋଲିଲା। ଗାଁରେ ଯେଉଁ ଛୁଆ ପାଠରେ ଭଲ କରୁଥିଲେ, ପଢ଼ା ଖର୍ଚ୍ଚ, ପୁସ୍ତକ ମଧ୍ୟ ଦେଉଥିଲା। ଏକ ଦିନ ତାଙ୍କ ଗାଁରେ ବୃଦ୍ଧ ଲୋକ କହିଲେ, ରଘୁ, ତୁ ଆଜି ଆମ ଗାଁର ଗୌରବ। ଗରିବ ଛୁଆ ହୋଇ ଆଜି ଯେଉଁଠି ଉଠିଛୁ, ତାହା ନିଜ ପରିଶ୍ରମ ଓ ଭଲ ପଥର ପ୍ରତିଫଳ। ରଘୁ ହସିକି କହିଲା, ମୁଁ ଗରିବ ଥିଲି, କିନ୍ତୁ ସ୍ୱପ୍ନ ଗରିବ ନଥିଲା। ମୁଁ ଭଲ ପଥ ଧରିଛି, ସେଥିପାଇଁ ଆଜି ଆପଣଙ୍କ ସମ୍ମୁଖରେ ଠିଆ ହୋଇପାରିଛି। ଯେଉଁ ଛୁଆ ମନରେ ପରିଶ୍ରମ, ସତ୍ୟ ଓ ଦୃଢ଼ତା ଇଚ୍ଛା ଥାଏ, ସେମାନେ ଏକ ଦିନ ନିଶ୍ଚୟ ଜୀବନରେ କିଛି କରିପାରିବେ। ରଘୁ ନିଜ ଗାଁକୁ ଉନ୍ନତିର ଆଲୋକରେ ଭରିଦେଲା।